ଦୀପାବଳିର ଚାଇନା ସାମଗ୍ରୀର ପ୍ରତ୍ୟାଖ୍ୟାନ। ସ୍ଥାନୀୟ ଉତ୍ପାଦରେ ପର୍ବ ପାଳିବାକୁ ପିଏମ୍ ମୋଦି ଦେଇଥିଲେ ଆହ୍ୱାନ। ବିଶ୍ୱର ସର୍ବବୃହତ ମ୍ୟାନୁଫ୍ୟାକ୍ଚରିଂ ହବ୍ ବନିବା ଦିଗରେ ଅଗ୍ରସର ଭାରତ। ମେକ୍ ଇନ୍ ଇଣ୍ଡିଆ ସାମଗ୍ରୀର ବଢ଼ୁଛି ଚାହିଦା, ଚୀନକୁ ଝଟକା। ବାଣ ଓ ଆଲୁଅରେ ଭୋକାଲ ଫର୍ ଲୋକାଲ, ବିଦେଶୀ ସାମଗ୍ରୀ ପ୍ରତି କମୁଛି ଦେଶବାସୀଙ୍କ ଆଦର। ଆଲୋକର ପର୍ବ ଦୀପାବଳି ପାଇଁ ସାରା ଦେଶ ଉତ୍ସବ ମୁଖର ହୋଇଥିବା ବେଳେ ପଡ଼ୋଶୀ ଚାଇନାକୁ ଲାଗିଛି ଶକ୍ତ ଧକ୍କା। ସ୍ଥାନୀୟ ଉତ୍ପାଦ ପ୍ରତି ଆଗ୍ରହ ବଢ଼ିବା ସହ ବିଦେଶୀ ସାମଗ୍ରୀକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଦେଶବାସୀ, ଯାହା ଭାରତର ଅର୍ଥବ୍ୟବସ୍ଥାକୁ ଦୃଢ଼ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୋକାଲ ଫର୍ ଲୋକାଲ ଆହ୍ୱାନ ପରେ ଦେଶବାସୀ ସ୍ଥାନୀୟ ଉତ୍ପାଦରେ ପାଳନ କରୁଛନ୍ତି ଦୀପାବଳି। ଖୋଜି ଖୋଜି ମେକ୍ ଇନ୍ ଇଣ୍ଡିଆ ସାମଗ୍ରୀ କିଣୁଛନ୍ତି ଗ୍ରାହକ, ଚୀନ ନିର୍ମିତ ସାମଗ୍ରୀକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଭାରତୀୟ ଗ୍ରାହକ, ଫଳରେ ଚଳିତ ବର୍ଷ ଚୀନର ପ୍ରାୟ 1,00,000 କୋଟିର ଅଧିକ ଟଙ୍କା କ୍ଷତି ହୋଇଛି। ସୁନା ରୂପା ସହ ଘରୋଇ ସାମଗ୍ରୀ, ଗାଡ଼ି, ଇଲେକ୍ଟ୍ରୋନିକ୍ସ ଉତ୍ପାଦ ଯାଏଁ ସବୁକିଛି ମେକ୍ ଇନ୍ ଇଣ୍ଡିଆ ଉତ୍ପାଦ କିଣୁଛନ୍ତି ଗ୍ରାହକ। ଆଜ ଭାରତ ଦୁନିଆ କା ଦୁସରା ସବସେ ବଡ଼ା ମୋବାଇଲ ଫୋନ ନିର୍ମାତା ଦେଶ ହେ। देश में मोबाइल फोन की डिमांड भी लगातार बढ़ रही है। सरकार के प्रयासों ने मोबाइल मैन्युफैक्चरिंग को भी कई गुना बढ़ा दिया है। अब देश मोबाइल से आगे बढ़कर दूसरे इलेक्ट्रॉनिक गैजेट्स पर भी फोकस कर रहा है। आईटी हार्डवेयर प्रोडक्शन के लिए क्षेत्र में वो दिन दूर नहीं होगा जब मोबाइल की तरह ही भारत में बने एक से बढ़कर एक लैपटॉप, टैबलेट और पर्सनल कंप्यूटर दुनिया में हमारी शान बढ़ाएंगे। सफल हेउछि प्रधानमंत्री मोदी को वोकल फॉर लोकल मिशन, ବିଶ୍ୱର ସର୍ବବୃହତ ମ୍ୟାନୁଫ୍ୟାକ୍ଚରିଂ ହବ୍ ବନିବା ଦିଗରେ ଅଗ୍ରସର ହେଉଛି ଭାରତ। ଧନତେରସରେ ଖୁଚୁରା ବ୍ୟବସାୟ ପ୍ରାୟ 60,000 କୋଟିରେ ପହଞ୍ଚିଥିବା ବେଳେ ଦେଶରେ ସ୍ୱର୍ଣ୍ଣ ଭଣ୍ଡାରରେ ଗଚ୍ଛିତ ସୁନା 100 ଟନ୍ ଅତିକ୍ରମ କରିଛି। ଏହାସହ ଭାରତରେ ନିର୍ମିତ ଆଇଫୋନ୍ର ରପ୍ତାନୀ ପ୍ରାୟ 30% ବୃଦ୍ଧି ପାଇଛି। କେବଳ ଦୀପାବଳି ସମ୍ବନ୍ଧୀୟ ବ୍ୟବସାୟରେ ଚଳିତ ବର୍ଷ ଚୀନ ନିର୍ମିତ ସାମଗ୍ରୀ ବିକ୍ରି ଗଭୀର ଭାବେ ପ୍ରଭାବିତ ହୋଇଛି। ରିପୋର୍ଟ ଅନୁସାରେ ଚୀନକୁ 1.25 ଟ୍ରିଲିୟନ୍ କ୍ଷତି ସହିବାକୁ ପଡ଼ିଛି। 30 ଡିସେମ୍ବର ସୁଦ୍ଧା ଭାରତୀୟ ସ୍ୱର୍ଣ୍ଣ ଭଣ୍ଡାରରେ 60% ବୃଦ୍ଧି ଘଟିଛି। ଭାରତରେ ନିର୍ମିତ ଆଇଫୋନ୍ ପ୍ରତି ବିଦେଶରେ ମଧ୍ୟ ଚାହିଦା ବୃଦ୍ଧି ପାଉଛି। ଅଲଗା ବର୍ଷର ଅପେକ୍ଷା ଏଥର ମାଟି ଦୀପ ଯେତିକି ଆସାନି ଥାଏ ତାମାନେ ଭଲ ବେପାର ହେଇଛେ। ଆଉ ବର୍ଷା ଯେନ୍ ହେଇଗଲା, ବର୍ଷା ଲାଗି ଟିକେ ଏଇଟା ଥିଲା, ଆମର ଡାଉଟ୍ ଥିଲା ତାମାନେ ଯେ କେନ୍ତା ହେବା କାଣା ବୋଲିକିରି, ତାମାନେ ସେଥିର୍ଲାଗି ବି ଟିକେ କମ୍ ମାଲ ଆସିଥିଲେ ବି ଅଲଗା ବର୍ଷର ଅପେକ୍ଷା ଭଲ ବେପାରଟା ହେଇଛେ। ମାଟି ଜିନିଷ ଭଲ ଲାଗୁଛେ, ବ୍ୟବହାର କଲେ ଆଉ କିଛି କେମିକାଲ ପକାଇବେନି ବୋଲି କହୁଛନ୍ତି, ସେଥିପାଇଁ ଆମେ ବି ଜୋସ୍ ଦେଇକରି କାମଟା କରୁଛୁଁ। ଯେମିତି ବେଶୀ ସେଲ୍ ହେଇପାରିବ, ଲୋକ ଚାହିଦା ଅଧିକା ହେବେ, ଆଉ ଯେତେ କାରିଗର ଅଛନ୍ତି ଅଧିକା କାରିଗର ବାହାରିକି କିଛି ରୋଜଗାର କରିପାରିବେ, ସେଥିର୍ଲାଗି ଭଲ କାମ କରୁଛୁ। ଆଉ ଲୋକ ଚାହିଦା ଅଧିକ ଅଛନ୍ତି, ଆଉ ଭଲ କିଣୁଛନ୍ତି ବି ଲୋକାଲ ବୋଲେ ଆମର ଗହଳିର ଯେନ୍ ଆସୁଛି, ଆମର ହସ୍ତଶିଳ୍ପୀ ମାନେ ଯେ ତାମାନେ ବାହାରୁ ଆମେ ଆସୁଛୁଁ, ଏଇଟା ତ ଲୋକାଲ ଜିନିଷ, ଏଇ ଜିନିଷ ବ୍ୟବହାର କରିବାରକେ ପ୍ରଧାନମନ୍ତ୍ରୀ ବହୁତ ଗୁରୁତ୍ୱ ଦେଇଛନ୍। ଆରୁ ପ୍ରଧାନମନ୍ତ୍ରୀ ସାର୍ ଆମର ମୋହନ ମାଝୀ ସାର୍କୁ ଆମର ବହୁତ ଅଭିନନ୍ଦନ, ଆର୍ ବହୁତ ଆମେ କୃତଜ୍ଞ କରୁଛୁଁ। ଚମକିବ ଦେଶର ଅର୍ଥନୀତି, ମେକ୍ ଇନ୍ ଇଣ୍ଡିଆ ସାମଗ୍ରୀ ପ୍ରତି ଦେଶବାସୀଙ୍କ ଆଗ୍ରହ ବୃଦ୍ଧି ଫଳରେ ସଫଳ ହେଉଛନ୍ତି ଭାରତୀୟ ଷ୍ଟାର୍ଟଅପ୍, ଯାହା ସିଧାସଳଖ ଭାରତୀୟ ଅର୍ଥବ୍ୟବସ୍ଥାକୁ କରୁଛି ମଜବୁତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଭୋକାଲ ଫର୍ ଲୋକାଲ ଆହ୍ୱାନକୁ ସଫଳ କରାଉଛନ୍ତି ଦେଶବାସୀ। ଭୁବନେଶ୍ୱରରୁ ସତ୍ରୁପ ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
जदि आपण को आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।